ଦେଶରେ କେତେ ରହିବା ଦରକାର ସଂରକ୍ଷଣ, ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ବିତର୍କ। ସଂରକ୍ଷଣ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଗୁଡ଼ିକର ମତାମତ ଲୋଡ଼ିଛନ୍ତି। ରାଜ୍ୟ ସରକାରମାନଙ୍କୁ ଚିଠି ଲେଖି କହିଛନ୍ତି, ନିଯୁକ୍ତି ଓ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ 50% ରହିବା ଦରକାର ନା ଏହାର ପ୍ରତିଶତ ଅଧିକ ହେବା ଦରକାର। ଆସନ୍ତା 15 ତାରିଖ ସୁଦ୍ଧା ଏହାର ରିପୋର୍ଟ ଦେବା ପାଇଁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଏକ ରିପୋର୍ଟ। ଦେଶରେ କେତେ ରହିବା ଦରକାର ସଂରକ୍ଷଣ, 50% ରୁ ଅଧିକ ନା କମ୍? ସଂରକ୍ଷଣକୁ ନେଇ ଦେଶରେ ବିତର୍କ ଚାଲିଛି। କାହାକୁ କେତେ ଓ କେଉଁ ଆଧାର ଭିତ୍ତିରେ ସଂରକ୍ଷଣ ଦିଆଯିବ? ଚାକିରି କ୍ଷେତ୍ର ହେଉ ବା ପାଠପଢ଼ା କ୍ଷେତ୍ରରେ ଅଧିକ ସଂରକ୍ଷଣ ପାଇଁ ବିଭିନ୍ନ ଜାତିର ସଂଗଠନ ସାମ୍ନାକୁ ଆସିଛନ୍ତି। ଏନେଇ ମଧ୍ୟ ମାମଲା କୋର୍ଟରେ ରହିଛି, କିନ୍ତୁ ଗତ ସୋମବାର ସଂରକ୍ଷଣ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟମାନଙ୍କର ମତାମତ ଲୋଡ଼ିଛନ୍ତି। ରାଜ୍ୟ ସରକାରଙ୍କୁ ଚିଠି ଲେଖି କହିଛନ୍ତି, ନିଯୁକ୍ତି ଓ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ 50% ରହିବା ଦରକାର ନା ଏହାର ପ୍ରତିଶତ ଅଧିକ ରହିବା ଦରକାର। ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ସଂରକ୍ଷଣ ମାମଲାରେ ରାଜ୍ୟମାନଙ୍କରେ ମତ ନିଆଯିବ ବୋଲି ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଆଉ ଆସନ୍ତା 15 ତାରିଖ ସୁଦ୍ଧା ଏହାର ରିପୋର୍ଟ ଦେବା ପାଇଁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଓଡ଼ିଶାର ସଂରକ୍ଷଣ ସପକ୍ଷରେ ସବୁବେଳେ କାର୍ଯ୍ୟ କରିଆସିଛି, ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ସମୟ ନିର୍ଘଣ୍ଟ ଯେଉଁ ନିର୍ଦ୍ଧାର୍ଯ୍ୟ ହୋଇଛି, ଯେଉଁ ସମୟ ସୀମା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମାଗିଛନ୍ତି ତାଙ୍କର ରିପ୍ଲାଇ, ରାଜ୍ୟ ସରକାର ଏକ ସ୍ପଷ୍ଟ ଚିତ୍ର ସଂରକ୍ଷଣ ଉପରେ ଦେବେ ଏବଂ ନିର୍ବାଚନ ପାଇଁ ରାଜ୍ୟକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ବ୍ୟବସ୍ଥା ସେ କଥାକୁ ଆଗକୁ ନେବେ। ଅଧିକାରରେ ଦିଅ, ଆଜିକାଲି ଆଉ ତୁମେ ଅନ୍ୟ କୋଟା ଜରିଆରେ ରିଜର୍ଭେସନ୍ ଦେବ ସେଥିରେ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଖୋଦ ଅଧିକାର ପପୁଲେସନ୍ ୱାଇଜ୍ ହିସାବ କରି ଶୁଳ୍କା ଦିଅ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅନୁସୂଚିତ ଜନଜାତିଙ୍କ ପାଇଁ 22.50%, ଅନୁସୂଚିତ ଜାତିଙ୍କ ପାଇଁ 16.25%, SC/BC ପାଇଁ 11.25% ସଂରକ୍ଷଣ ରହିଛି। ଅନ୍ୟପଟେ ପଛୁଆ ବର୍ଗଙ୍କର ସାମାଜିକ ଓ ଆର୍ଥିକ ବିକାଶ ପାଇଁ ସର୍ଭେ କରୁଛନ୍ତି ରାଜ୍ୟ ସରକାର, ଖୁବ୍ ଶୀଘ୍ର ମଧ୍ୟ ଏହି ତାଲିକା ପ୍ରକାଶ ପାଇବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସ୍ମିଟ୍ କରି OBCଙ୍କ ପାଇଁ 27% ସଂରକ୍ଷଣର କଥା ଉଠାଇଥିଲେ, କିନ୍ତୁ ଓଡ଼ିଶା ଅପେକ୍ଷା ଅନ୍ୟ ରାଜ୍ୟରେ ଅଧିକ ସଂରକ୍ଷଣର ବ୍ୟବସ୍ଥା ରହିଛି। ମହାରାଷ୍ଟ୍ରରେ 63%, ତାମିଲନାଡୁରେ 69% ସଂରକ୍ଷଣ ବ୍ୟବସ୍ଥା ରହିଛି। ଦେଶ ହେଉ ବା ରାଜ୍ୟରେ ବେଶ କିଛି ଦିନ ହେଲା ଜାତି ପଲିଟିକ୍ସ ମଧ୍ୟ ସରଗରମ ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।